ହ୍ୟାଲୋ ଫ୍ରେଣ୍ଡସ୍, ଅସମ୍ଭବର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଆମାନଙ୍କ ପାଇଁ ରଜ ପର୍ବ ବହୁତ ଖୁସି ଓ ଆନନ୍ଦ ଉଲ୍ଲାସର ଦିନ। ଏହା ଓଡ଼ିଶାର କୋଣ ଅନୁକୋଣରେ ପାଳିତ ହୁଏ। ଓଡ଼ିଶାବାସୀ ଏହି ଦିନଗୁଡ଼ିକୁ ଖୁବ୍ ଧୁମଧାମରେ ପାଳନ କରନ୍ତି। ଏହି ପର୍ବର ସ୍ୱତନ୍ତ୍ରତା ହେଉଛି ଏହା ଭାରତର ଅନ୍ୟ କୌଣସି ରାଜ୍ୟରେ ପାଳିତ ହୁଏ ନାହିଁ। କେବଳ ଓଡ଼ିଶାରେ ପାଳନ କରାଯାଉଥିବାରୁ ଏହାର ଏକ ଅନନ୍ୟ ରୁଚି ରହିଛି। ଏବେ ଜାଣିବା ରଜ କେତେ ଦିନ ଓ କାହିଁକି ପାଳିତ ହୁଏ ଏବଂ ଏହା ପଛର କାରଣ କ'ଣ। ରଜ 5 ଦିନ ପାଳିତ ହେଉଥିଲେ ମଧ୍ୟ ଏହାର ଶେଷ 2 ଦିନର ପାଳନ ସାମାନ୍ୟ ଫିକା ଥାଏ। ରଜର 5 ଦିନ ହେଉଛି ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ, ବସୁମତୀ ପୂଜା ଓ ଭୂମି ଦହନ। ପହିଲି ରଜଠାରୁ ଶେଷ ରଜ ପର୍ଯ୍ୟନ୍ତ ଏହି 3 ଦିନ ମା ବସୁମତୀ ରଜସ୍ୱଳା ହୁଅନ୍ତି ବୋଲି ମାଦଳା ପାଞ୍ଜିରେ ଉଲ୍ଲେଖ ରହିଛି। ତେଣୁ ଏହି 3 ଦିନ ଝିଅମାନଙ୍କୁ କୌଣସି କାମ କରିବା ପାଇଁ ବାରଣ କରାଯାଏ ଏବଂ ସେମାନେ ରାତିରେ ଭୋଜନ କରନ୍ତି ନାହିଁ। ସେହିପରି ଝିଅମାନେ ଏହି 3 ଦିନ ବସୁମତୀ ବା ମା ପାର୍ବତୀଙ୍କୁ ପୂଜା କରନ୍ତି। ଚତୁର୍ଥ ଦିନ ବସୁମତୀ ସ୍ନାନ ହୁଏ ଏବଂ ପଞ୍ଚମ ଦିନ ଭୂମି ଦହନ ହୁଏ। ଅର୍ଥାତ୍ କୃଷକମାନେ ନିଜ ନିଜ ଜମିକୁ ପୂଜା କରନ୍ତି। ଆମ ଓଡ଼ିଆ ଚ୍ୟାନେଲ ଅସମ୍ଭବ ତରଫରୁ ସମସ୍ତ ଦର୍ଶକମାନଙ୍କୁ ରଜ ପର୍ବର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯଦି ଆଜିର ଏପିସୋଡଟି ଭଲ ଲାଗିଲା, ଲାଇକ୍ ଓ ସେୟାର କରନ୍ତୁ। ସମସ୍ତ ଘଟଣା ପଛର ସତ୍ୟତା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ଅସମ୍ଭବକୁ ନିଶ୍ଚିତ ଭାବେ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।